ସବୁ କଳ୍ପନା ଜଳ୍ପନାର ଅନ୍ତ ଶେଷରେ ହାତ ଛାଡ଼ି ପଦ୍ମ ଧରିଛନ୍ତି ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ରଙ୍କ ପରିବାର। ଆଜିର ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ଖଣି ଚିଟ୍ଫଣ୍ଡ ଦୁର୍ନୀତି ଓ ପିସି କାରବାରକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସକୁ ଝଟକା, ଆଜନ୍ମ କଂଗ୍ରେସରେ ଥିବା ଲୁଲୁଙ୍କ ପରିବାର ହାତ ଛାଡ଼ି ଏବେ ପଦ୍ମ ଧରିଛନ୍ତି। ଭୁବନେଶ୍ୱରରେ ମିଶ୍ରଣ ପର୍ବରେ ଲଲାଟେନ୍ଦୁ ମହାପାତ୍ରଙ୍କ ପରିବାରକୁ ଆପଣେଇଛି ବିଜେପି। ଲୁଲୁଙ୍କ ଭାଇ ଲଳିତେନ୍ଦୁ ଏବଂ ଝିଅ ଉପାସନାଙ୍କ ସହ ଲୁଲୁ ସେନା ସଭାପତି ରାଜେନ୍ଦ୍ର ପଣ୍ଡା, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକ ମଧ୍ୟ ପଦ୍ମ ଧରିଛନ୍ତି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ସାମିଲ ପରେ ଲୁଲୁଙ୍କ ପ୍ରତି ହୋଇଥିବା ଅଭିଚାରକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ଉପାସନା ଏବଂ ଲଳିତେନ୍ଦୁ। ବାପା କଂଗ୍ରେସ ପାଇଁ ସବୁ କରିଥିଲେ, ହେଲେ କଂଗ୍ରେସ ବାପାଙ୍କ ହାତ ଛାଡ଼ି ଦେଇଥିଲା ବୋଲି କହିଛନ୍ତି ଝିଅ ଉପାସନା। ଆପଣମାନଙ୍କ ଦେହରେ ମତେ ମୋ ବାବାଙ୍କ ଛାଇ ଦିଶେ, ଆଉ ଆପଣମାନଙ୍କ ଆଖିରେ ମତେ ସ୍ୱୟଂ ମୋ ବାବା ଦିଶନ୍ତି। ଆରମ୍ଭ କରିଥିଲେ ବାବା ନିଜ ରାଜନୈତିକ କ୍ୟାରିୟର ଏଇ ଦଳରେ, କିନ୍ତୁ ତାଙ୍କ ଅନ୍ତ ଏତେ ଦୁଃଖ ଥିଲା। ଆଜି ଯଦି ମୋ ସାମ୍ନାରେ ଥାନ୍ତି, ମୁଁ ତାଙ୍କୁ ପଚାରିଥାନ୍ତି, ବାବା ଏତେ କିଛି ଏକା କେମିତି ସହିଗଲୁ? ଲୁଲୁ 25 ବର୍ଷ ଧରି ଦଳ ପ୍ରତି ଯେଉଁଭଳି ବଳିଦାନ ଦେଇଛି, ତା ପକ୍ଷରେ ଯଦି ଗୋଟେ ପଦ ମଧ୍ୟ କିଏ କହିବେ ନାହିଁ, ତେବେ ତାର ମାନସିକ ଅବସ୍ଥା କଣ ହବ? ଆମେ ସଂକଳ୍ପରେ ବିଶ୍ୱାସ କରୁ, ଆମେ ସିଦ୍ଧିରେ ବିଶ୍ୱାସ କରୁ, କିନ୍ତୁ ସ୍ୱପ୍ନରେ ନୁହେଁ। ଆହ୍ୱାନ ଦିଆଯାଉ ଆଜି ଏ ସଭାମଞ୍ଚ ଉପରେ ଯେ ଆମେ ସ୍ୱପ୍ନ ଦେଖରେ ବିଶ୍ୱାସ କରୁନା, ଆମେ ଦକ୍ଷତାରେ ବିକାଶ ବିଶ୍ୱାସ କରୁ, ଆମେ ସମୃଦ୍ଧିରେ ବିକାଶ କରୁ। ମିଶ୍ରଣ ପର୍ବରେ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ପିସି କାରବାର, ଓଡ଼ିଆ ଭାଷାଠାରୁ ଆରମ୍ଭ କରି ସରକାରଙ୍କ ବିଫଳତା ଉପରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଜାତୀୟ ଦଳଗୁଡ଼ିକ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟର ଜବାବ ମଧ୍ୟ ରଖିଥିଲେ ଧର୍ମେନ୍ଦ୍ର। ନବୀନ ବାବୁ ଉକ୍ତ କଥାକୁ ବୁଝିପାରେ, ଆପଣଙ୍କୁ ଅସ୍ଥିରତା ଲାଗିବ ହିଁ, କାରଣ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି। ମୋଦିଙ୍କ ସାଙ୍ଗରେ ଓଡ଼ିଆ ଯୁବକମାନେ ଏକାଠି ହେବା ଆରମ୍ଭ କଲେଣି। ଆଜି ଏ ରାଜନୈତିକ ମିଶ୍ରଣ ପର୍ବ ତାର ବଡ଼ ସାକ୍ଷୀ, ତେଣୁ ଆପଣଙ୍କ ମନ କଷ୍ଟ ହେବା ସ୍ୱାଭାବିକ। ପୁରୀ ବ୍ରହ୍ମଗିରିରେ କଂଗ୍ରେସ କହିଲେ ଲୁଲୁଙ୍କ ପରିବାରକୁ ବୁଝାଉଥିଲା, ହେଲେ ଲୁଲୁଙ୍କ ପରିବାରକୁ ଦଳରେ ସାମିଲ କରି ଶକ୍ତି ବୃଦ୍ଧି କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟ ମହାନ୍ତି ଓ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ହାତ ଛାଡ଼ି ପଦ୍ମ ଧରିଲେ ଲୁଲୁ ମହାପାତ୍ରଙ୍କ ପରିବାର, ଏହା ବିଜେପିକୁ ସଶକ୍ତ କରିବ ବୋଲି କହୁଛନ୍ତି ଦଳୀୟ ନେତା। ବିଜେଡିର ପ୍ରତିକ୍ରିୟା ହେଲା, ଦଳ ଏଠାରେ ତୃତୀୟ ପକ୍ଷ, ତେଣୁ ଦଳ କୌଣସି ପ୍ରତିକ୍ରିୟା ଦେବ ନାହିଁ। ସେପଟେ କଂଗ୍ରେସର କହିବା ହେଲା, ଲୁଲୁ ମହାପାତ୍ର ବଞ୍ଚିଥିଲେ ଏପରି ହୋଇନଥାନ୍ତା, ତେବେ ଏହା ସତ ଯେ ବିଜେପିକୁ କୌଣସି ଫାଇଦା ହେବ ନାହିଁ। ସ୍ୱର୍ଗତ ଶ୍ରୀଯୁକ୍ତ ମହାପାତ୍ର ସେ ଓଡ଼ିଶାର ଜଣେ ଜଣାଶୁଣା ନେତା ଥିଲେ ଏବଂ ତାଙ୍କ ପରିବାର ଆଜି ଆଉ ଏକ ଦଳରେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳ ସେଥିରେ ତୃତୀୟ ପକ୍ଷ, ସେ ସମ୍ପର୍କରେ ଆମର କିଛି ମନ୍ତବ୍ୟ ଦେବାର ଆବଶ୍ୟକ ନୁହେଁ। ଯଦି ଲୁଲୁ ବାବୁ ଥାନ୍ତେ ଆଜି, ସେ କେବେ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଯାଇନଥାନ୍ତେ। ଲୁଲୁ ବାବୁଙ୍କର ପରିବାରକୁ ବିଜେପିକୁ ନେଇଗଲେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ୍ ବଢ଼ିଯିବ। ଭୁଲ କଥା ଭାରତୀୟ ଜନତା ପାର୍ଟି ଚିନ୍ତା କରିଛି।